ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ କରିବା ଏବଂ ଅନେକ ସମୟରେ ନିଜକୁ ଏକ ବିରାଟ ଶକ୍ତିଶାଳୀ ସମାଜସେବୀ ଭାବରେ ଉପସ୍ଥାପିତ କରିବା, ଏସବୁ ହେଉଛି ତାଙ୍କର ଗୋଟିଏ ଅସ୍ଥିରତାର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାରା ରାଜ୍ୟକୁ ଗସ୍ତ କଲା ଏବଂ ସାରା ରାଜ୍ୟକୁ ଗସ୍ତ କରି ବିଭିନ୍ନ ଅଭିଯୋଗ ଲୋକଙ୍କର ଆଣିଲା, ସେ ଅଭିଯୋଗ ସମାଧାନ ହେଲା। ୟା ଦେହରେ କୋଉଠି ଭୁଲ ରହିଲା ମୁଁ ବୁଝିପାରୁନି। ସୌମ୍ୟବାବୁଙ୍କର କ'ଣ ସେଥିରେ ଅସୁବିଧା ହେଇଗଲା କିମ୍ବା କ'ଣ, ସେ ଲୋକଙ୍କୁ ପଚାରୁନାହାନ୍ତି ଲୋକ କ'ଣ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓହ୍ଲଉଛି, ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ଏଭଳିଆ କେବେ ହେଇନାହିଁ, ତ ବହୁତ ଲୋକଙ୍କୁ ଏଇଟା ନୂଆ ଲାଗୁଛି। ଏବଂ ମୁଖ୍ୟମନ୍ତ୍ରୀ ବିଷୟରେ ସ୍ପଷ୍ଟୀକରଣ ଦେଇ ସାରିଲା ପରେ ଇଏ ଜିନିଷର ଅବସାନ ଘଟିବା କଥା, କିନ୍ତୁ ନା, ଯେଉଁ ଜିନିଷଟା ହେଇନି ତାକୁ ଆପଣ ଆଲୋଚନା କରି ଚାଲୁଛନ୍ତି, ତା ମାନେ କ'ଣ ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠାଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ସେମାନଙ୍କ ଅଫିସରେ ଆଉ କିଏ ଯାଇଛି? ସେଇ ଗୋଟିଏ ଲୋକ ବିଷୟଙ୍କ କଥା ବୁଝୁଛି, ସେଇ ଗୋଟିଏ ଲୋକ ସରକାରୀ କଥା ବୁଝୁଛି, ସେଇ ଗୋଟିଏ ଲୋକ ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛି। ଏହା ଗୋଟିଏ ସାଧାରଣ ଜନତା ପାଇଁ ଗୋଟିଏ ଅପମାନଜନକ କଥା ନୁହେଁ କି? ସାଧାରଣ ନେତାଙ୍କ ପାଇଁ ମୁଁ ତ ସେଇ କଥା କହିଛି, ସେ କଥାର ଉତ୍ତର ଦେଉନାହାନ୍ତି ଯେ ସେମାନେ ଅସହାୟ, ତାଙ୍କ ଦ୍ୱାରା ସାହାଯ୍ୟ ସିଝିବ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ତାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ମନ୍ତ୍ରୀମାନଙ୍କୁ ବିଶ୍ୱାସ କରୁନାହାନ୍ତି। କେବଳ ଜଣେ ଲୋକ ଅଛି, ସେଇ ଲୋକ ଉପରେ ସବୁ ଅଠା ଛିଡ଼ିଛି।